କଖାରୁରେ ଆପଣମାନେ ତ ଘାଣ୍ଟ ଓ ଭଜା ନିହାତି କରି ଖାଇଥିବେ, କିନ୍ତୁ ମୁଁ ଆଜି ନୂଆ ରେସିପି ବନେଇବି। ଏହି ରେସିପି ପାଇଁ କିଛି କଖାରୁକୁ ମୁଁ ପତଲା ଓ ଛୋଟ ସାଇଜ୍ କରି ବନେଇ ନେଇଛି। ଆଉ କିଛି ସମୟ ଆଗରୁ ଅରୁଆ ଚାଉଳ, ଜିରା, ଲଙ୍କା, ରସୁଣ ଓ ଅଦାକୁ ଭିଜେଇ ନେଇଯାଇଥିଲି। ଏବେ ଭିଜି ସାରିଲାଣି, ମୁଁ ତାକୁ ପାଣି ଦେଇକି ଚିକଣ କରି ବାଟି ନେଇଯାଉଛି। ଏବେ ବାଟି ନେଇଯାଇଛି। ମୁଁ ଏବେ କଖାରୁ ଥିବା ଜାଗାରେ ଉଜାଡ଼ି ଦେଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିଶାଇ ନେଇଯାଉଛି। ଦେଖନ୍ତୁ, ଏବେ ଭଲ ଭାବରେ ମିଶିଯାଇଛି। କଲର୍ ମଧ୍ୟ ବହୁତ ଭଲ ଦେଖାଯାଉଛି। ଏବେ ତାୱା ଗରମ ହେଇଗଲାଣି, ତ ଆମେ ତେଲ ଆଡ଼୍ କରିଦେବା। ତେଲ ଆଡ଼୍ କରିସାରିଲା ପରେ ତାକୁ ଆମେ ଗୋଟେ ଗୋଟେ ପିସ୍ କରି ପକାଇ ନେବା। କଖାରୁ ଗୁଡ଼ିକୁ ଯେମିତି ଗୋଟା ଗୋଟା ପିସ୍ ହେଇକି ରହିଯିବ। ତାପରେ ଆମେ ଘୋଡ଼େଇ ଦେଇ କିଛି ସମୟ ତାକୁ ଛାଡ଼ିଦେବା। ଏବେ ହେଇ ଆସିଲାଣି, ତାକୁ ଓଲଟେଇ ନେବା। ତାର କଲର୍ ମଧ୍ୟ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ହେଇଗଲାଣି। ଏଇଭଳି ଭାବରେ ଓଲଟେଇକି କିଛି ସମୟ ଆର ପାଖକୁ ଛାଡ଼ିଦେବା ହେବା ପାଇଁ। ଏବେ ମୋର ରେଡ଼ି ହେଇଯାଇଛି କଖାରୁର ବରା। ତ ଆପଣମାନେ ବି ଚାହିଁଲେ ଆକୁ ଗରମ ଭାତ କିମ୍ବା ପଖାଳ ଭାତରେ ଖାଇପାରିବେ। ଆପଣମାନେ ବି ଖାଇକି ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।